ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ଛୋଟ ପିଲାଙ୍କ ପାଇଁ ସ୍ୱାଧୀନତା ଦିବସର ଭାଷଣ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏହି ଛୋଟିଆ ଭିଡ଼ିଓଟି। ଚାଲନ୍ତୁ। ଆଉ ହଁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସ୍ୱାଧୀନତା ଦିବସ। ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀ ତଥା ଉପସ୍ଥିତ ଭଦ୍ରମଣ୍ଡଳୀ, ଆଜି ଆମେ ଏହି ସଭାରେ କାହିଁକି ଉପସ୍ଥିତ ହୋଇଛେ, ତାହା ସମସ୍ତଙ୍କୁ ଅଳ୍ପ ବହୁତ ଜଣାଥିବ। ତଥାପି ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ଆମ ଦେଶ ସ୍ୱାଧୀନତା ଲାଭ କରିବା ପଛରେ ବହୁ ମହାପୁରୁଷଙ୍କ ହାତ ରହିଛି। ସେମାନେ ହେଲେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲା ଲଜପତ ରାୟ, ଜବାହରଲାଲ ନେହେରୁ। ଏହିପରି ଆହୁରି ଅନେକ ମହାପୁରୁଷ ରହିଛନ୍ତି, ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ଆମ ଦେଶ ପାଇଁ ସ୍ୱାଧୀନତା ଆଣିଛନ୍ତି। ତେଣୁ ଆଜି ଆମେ ଏହି ସ୍ୱାଧୀନ ଭାରତରେ ଏହି ଦିବସ ପାଳନ କରିବାର ସୁଯୋଗ ପାଇଛେ। ତେଣୁ ସମସ୍ତେ ଆଜି ଏହି ଜାତୀୟ ପତାକା ତଳେ ଏକାଠି ହୋଇ ଶପଥ ନେବା ଯେ ଆମେ ଦେଶ ପାଇଁ ଭଲ କାମ କରି ଶହୀଦ ହୋଇ ଇତିହାସରେ ନାମ ରଖିବା। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଏହା ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓକୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଛୋଟ ଲାଇକ୍ଟେ ଦେବେ ଏବଂ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରି ଜଣାଇବେ ଯେ ଭିଡ଼ିଓଟି କିପରି ଲାଗିଲା। ଏବଂ ହଁ, ଏକଥା ହିଁ ମନେ ରଖିବେ ଯେ ଆପଣ ଯଦି କୌଣସି ଭାଷଣ ଦରକାର କି ଆଉ କେଉଁ ନୂଆ ନୂଆ ଭିଡ଼ିଓ ଦରକାର, ମାନେ କାହା ଉପରେ କିଛି ରଚନା ହେଉ କି ଭାଷଣ ହେଉ, ଆପଣ ଆମକୁ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ନିଶ୍ଚିତ ତାକୁ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଯଥାସମ୍ଭବ ଚେଷ୍ଟା କରିବୁ। ଧନ୍ୟବାଦ।